ଜୟ ଜଗନ୍ନାଥ। ଆଜି ଆମେମାନେ ପଢ଼ିବା ଭୀମଙ୍କ ସିଂହନାଦ ରଡ଼ି। ଏହି ବିଷୟଟି ସାହିତ୍ୟ ସିନ୍ଧୁ ଦଶମ ଶ୍ରେଣୀର କବି, ଏହାର କବି ହେଉଛନ୍ତି ସାରଳା ଦାସ, ଯିଏକି ପଞ୍ଚଦଶ ଶତାବ୍ଦୀର ଜଣେ କବି ଥିଲେ। 1 ନମ୍ବରରେ ଦେଇଛି, ଏକ ପଦରେ ପ୍ରକାଶ କର। ଧୃତରାଷ୍ଟ୍ରଙ୍କ ପୁତ୍ର ଧୃତରାଷ୍ଟ୍ରୀ। ଧୃତରାଷ୍ଟ୍ରଙ୍କ ପୁତ୍ର ଧୃତରାଷ୍ଟ୍ରୀ। ଏହିସବୁକୁ ନୋଟ୍ ଡାଉନ୍ ବି କରୁଥାଅ। ଧୃତରାଷ୍ଟ୍ରୀ। ମରୁତଙ୍କ ପୁତ୍ର, ଅର୍ଥାତ୍ ମରୁତଙ୍କ ପୁତ୍ର କିଏ? ମରୁତଙ୍କ ପୁତ୍ର ମାରୁତି। ମରୁତଙ୍କ ପୁତ୍ର ମାରୁତି। ତାପରେ ପବନଙ୍କ ପୁତ୍ର। ପବନଙ୍କର ପୁତ୍ର କିଏ? ପବନ ସୁତ ଲେଖିବନି, ଏଠି ହବ ପାବନୀ। ପଣ୍ଡୁଙ୍କ ପୁତ୍ର କିଏ? ଏଠି ମୋର ଟିକେ ପ୍ରୋବ୍ଲେମ୍ ହେଇଛି ଲେଖିବାକୁ, ସରି ପିଲାମାନେ, ଲେଟ୍ ହବ ଲେଖିବାକୁ ଟିକେ। ପିଲାମାନେ, ପଣ୍ଡୁଙ୍କ ପୁତ୍ର, ପଣ୍ଡୁଙ୍କ ପୁତ୍ର ହେଉଛନ୍ତି ପାଣ୍ଡବ। ପଣ୍ଡୁରେ ଅପ୍ରତ୍ୟୟ ଯୁକ୍ତ ହେଲେ ତାହା ପାଣ୍ଡବ ହୋଇଥାଏ। ପଣ୍ଡୁଙ୍କ ପୁତ୍ର ପାଣ୍ଡବ। ଅଦିତିଙ୍କର ପୁତ୍ର କିଏ? ତମେମାନେ ତ ଜାଣିଥିବ, ଅଦିତି ହେଉଛନ୍ତି ଦେବମାତା। ଦେବମାତାଙ୍କ ପୁତ୍ର ଆଉ କିଏ ହେବେ? ଆଦିତ୍ୟ, ଅର୍ଥାତ୍ ସୂର୍ଯ୍ୟ। କୁନ୍ତୀଙ୍କ ପୁତ୍ର, କୁନ୍ତୀଙ୍କ ପୁତ୍ର କିଏ ପିଲାମାନେ? ଏକ ପଦରେ ପ୍ରକାଶ କରି କୁହ ତ, କମେଣ୍ଟ କରି ଲେଖିବ। କୌନ୍ତେୟ। କୁନ୍ତୀଙ୍କ ପୁତ୍ର କୌନ୍ତେୟ। 2 ନମ୍ବରରେ ଦେଇଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର 2ଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଶୂଳଧର ଶିବ ହେଇପାରିବ ଓ ଶଙ୍କର ମଧ୍ୟ ହେଇପାରିବ। ଶିବ ଆଉ ଶଙ୍କର ହେଉଛନ୍ତି ଶୂଳଧରଙ୍କର 2ଟି ପ୍ରତିଶବ୍ଦ। ତାପରେ ସଙ୍କଟ, ସଙ୍କଟରେ ବିପତ୍ତି ହେଇପାରିବ, ଆଉ ଗୋଟିଏ ସମସ୍ୟା ହେଇପାରିବ, ବିପଦ ମଧ୍ୟ ହୋଇପାରିବ। କନଫ୍ୟୁଜ୍ ହେବନି ବିପଦ ଆଉ ବିପତ୍ତି ଭିତରେ, ବିପଦ ଆଉ ସମସ୍ୟା। ତାପରେ ଦେଖିଲେ ପିଲାମାନେ କ'ଣ ଦେଇଛି? ମର୍ତ୍ତ୍ୟ। ମର୍ତ୍ତ୍ୟର ହେବ ଧରଣୀ, ମର୍ତ୍ତ୍ୟର ହେବ ଧରଣୀ ଏବଂ ଧରିତ୍ରୀ। ଧରଣୀ ଆଉ ଧରିତ୍ରୀ। ଅନ୍ତରୀକ୍ଷ, ଅନ୍ତରୀକ୍ଷ, ଅନ୍ତରୀକ୍ଷର ହେଉଛି ଆକାଶ, ବ୍ୟୋମ। ତମେ ଆହୁରି ଏକ୍ସଟ୍ରା ପ୍ରତିଶବ୍ଦ ମଧ୍ୟ ଲେଖିପାରିବ, ନଭ, ଗଗନ ଇତ୍ୟାଦି। ତାପରେ ଅଛି ନଳିନୀ। ନଳିନୀ ତ ତମେମାନେ ସମସ୍ତେ ଜାଣିଥିବ, ପଦ୍ମ ଏବଂ କମଳ। ତାପରେ ଅଛି ଯମ। ଯମ ମାନେ ବି ତମେ ସମସ୍ତେ ଜାଣିଥିବ, କାଳ ବା ମୃତ୍ୟୁ। କମଳା, କମଳା ମାନେ ବି ପିଲାମାନେ ତମେ ସମସ୍ତେ ଜାଣିଥିବ ଯେ ଲକ୍ଷ୍ମୀ, ଶ୍ରୀ ହେଇପାରିବ, ବିମଳା ହେଇପାରିବ। ତମେ ଏଠାରେ, ମୁଁ ଏଠାରେ ଲେଖିଛି ଲକ୍ଷ୍ମୀ ଓ ଶ୍ରୀ, ତମେ ଏଠାରେ କିଛି ବି ଲେଖିପାରିବ, କମଳା, ବିମଳା ଆଦି। ଭର୍ତ୍ସନା, ଭର୍ତ୍ସନା ଅର୍ଥ ଗାଳି ବା ତିରସ୍କାର। ତାପରେ ଅଛି 3 ନମ୍ବର। 3 ନମ୍ବର କହିଛି ବ୍ୟାସ ବାକ୍ୟ ସହ ସମାସର ନାମ ଲେଖ। ଏଇଟା ମୁଁ ତମମାନଙ୍କୁ ଭିଡ଼ିଓର ଲାଷ୍ଟରେ ଦେଇଦେବି। 4 ନମ୍ବର, ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ କର। ଏଠାରେ ମୁଁ ଲେଖିବାକୁ ଚେଷ୍ଟା କରିଛି, କିନ୍ତୁ ସେଇଟା ଜାଗା ହେଲାନି, ତେଣୁ ମୁଁ ବ୍ୟାସ ବାକ୍ୟ ସହ ସମାସ ବଦଳେଇ ଦେବି। 4 ନମ୍ବର, ପଠିତ କବିତା ଅବଲମ୍ବନରେ ଶୂନ୍ୟ ସ୍ଥାନ ପୂରଣ କର। ପଠିତ କବିତା ଅବଲମ୍ବନରେ ଶୂନ୍ୟ ସ୍ଥାନ ପୂରଣ କର। ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନ ସୁତ। ଆସନ କମ୍ପିଲା ଯେ ଦେବ ଦେବଶୂଳଧର। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପୁରାରି। ଚିରିକୁଟିରୁ କାଢ଼ିଦେଲେ ସେ ସିଂହନାଦ। ଅନ୍ତର ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ। ଏଥିରେ ପିଲାମାନେ, ମୋର ଲେଖିବାରେ ଅଭ୍ୟାସ ନାହିଁ, ତେଣୁ ଲେଖିବାରେ ଟିକେ ପ୍ରୋବ୍ଲେମ୍ ହେଉଛି। ତୁମେମାନେ ୟାକୁ ଟିକେ ଆଡ଼ଜଷ୍ଟ କରିଦେବ। ଭିଡ଼ିଓକୁ ଟିକେ 1.5 ଏକ୍ସ ସ୍ପିଡ଼ରେ ଦେଖିନେବ, ଜାଣିପାରିବ। ବକ୍ଷେ ବଛେ ମାରି ବାହାସ୍ଫୋଟ ଗର୍ଜିଣ ବେଗେ ଉଠି। ବକ୍ଷସ୍ଥଳେ। ବୋଇଲୁ ଯେ ଭୀମର ସାତ ରଡ଼ି ସହିବୁ। କଦଳୀ ପତ୍ର ପ୍ରାୟ କମ୍ପଇ ମହାତମୀ। ଏଥିସହିତ ଆମର ସବୁ ସର୍ଟ କୋଶ୍ଚିନ୍ ଆଲୋଚନା ସରିଗଲା। ଏହାପରେ ଏହିସବୁ 1 ମାର୍କିଆ ବି ମୁଁ ଆଲୋଚନା କରିନେବି।